ଦ୍ୱିତୀୟ ବିବାହ କରିବେ ନାଗା ଚୈତନ୍ୟ। ବିବାହ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ବର୍ଷ ଶେଷକୁ ସେ ବିବାହ କରୁଥିବା ନେଇ ସୂଚନା ମିଳିଛି। ସାଉଥ୍ ଇଣ୍ଡଷ୍ଟ୍ରିର ଡ୍ୟାସିଂ ଷ୍ଟାର ହେଉଛନ୍ତି ନାଗା ଚୈତନ୍ୟ। ଅନେକ ସମୟରେ ନିଜର ହିଟ୍ ମୁଭିକୁ ନେଇ ସେ ବେଶ୍ ଚର୍ଚ୍ଚାରେ ହେଲେ ଏଥର କିନ୍ତୁ ତାଙ୍କ ଚର୍ଚ୍ଚା ହେବା ଖବରରେ ଟ୍ୱିଷ୍ଟ ରହିଛି। ହଁ, ନିଜ ଫିଲ୍ମ ନୁହେଁ ବରଂ ନିଜ ଦ୍ୱିତୀୟ ବିବାହକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ହଁ ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି ସେ କଥା ଏକଦମ ସତ। ନାଗା ଚୈତନ୍ୟ ଏବେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। 2017ରେ ସାମନ୍ଥା ରୁତ୍ ପ୍ରଭୁଙ୍କୁ ବିବାହ କରିଥିଲେ ନାଗା। ଏହା ପୂର୍ବରୁ ଦୁହେଁ ଦୁହିଁଙ୍କୁ କିଛି ବର୍ଷ ଧରି ଡେଟ୍ କରିଥିଲେ। ଏହା ପରେ ପରେ 2021ରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚାରେ ଥିଲେ ନାଗା ଏବଂ ସାମନ୍ଥା। ଏବେ ଛାଡ଼ପତ୍ର ପରେ ନାଗା ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳୁଛି। ତେବେ ସେ ଝିଅ ଗ୍ଲାମରସ୍ ଦୁନିଆରୁ ଦୂରରେ ଥିବା ଜଣାପଡ଼ିଛି। ଜଣେ ବ୍ୟବସାୟୀ ପରିବାରର ଝିଅଙ୍କୁ ବିବାହ କରିବେ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଶେଷକୁ ସେ ବିବାହ ବନ୍ଧନରେ ବାନ୍ଧି ହେବେ, ହେଲେ ଏ ପର୍ଯ୍ୟନ୍ତ ସେ ଝିଅ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଛାଡ଼ପତ୍ର ପରେ ନାଗା ଚୈତନ୍ୟ ଅଭିନେତ୍ରୀ ଶୋଭିତା ଧୂଲିପାଲାଙ୍କୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଥିଲା। ତେବେ ଯଦି ତାଙ୍କ ଫିଲ୍ମ କ୍ୟାରିୟର କଥା କୁହାଯାଏ, ତେବେ ନାଗା 2009ରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହା ପରେ ପରେ ସେ ଅନେକ ସିନେମା ଦର୍ଶକଙ୍କୁ ଭେଟି ଦେଇଥିଲେ। ଶେଷଥର ପାଇଁ ତାଙ୍କୁ କଷ୍ଟଡି ଫିଲ୍ମରେ ଦେଖିବାକୁ ମିଳିଥିଲା। ଏବେ ଅପେକ୍ଷା କେବେ ଦ୍ୱିତୀୟ ବିବାହ କରୁଛନ୍ତି ନାଗା ଚୈତନ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।